ଗୋଟେ ମେଡ଼ିସିନ ବିଷୟରେ ଜାଣିବା, ଯେଉଁଟା ଆପଣଙ୍କ ପିଲାଙ୍କୁ ଥଣ୍ଡା, କାଶ, ସର୍ଦ୍ଦି ଏଇଭଳି କିଛି କଣ୍ଡିସନରୁ ବାରମ୍ବାର ରକ୍ଷା କରିପାରିବ। ଆପଣଙ୍କର ମଣ୍ଟ୍ରାଲ ସିରପ। ଯଦିଓ ମଣ୍ଟ୍ରାଲ ସିରପରେ ଆପଣଙ୍କର ଲିଭୋସେଟ୍ରିଜିନ୍ ଏବଂ ମଣ୍ଟେଲିକାଷ୍ଟ, ଗୋଟିଏ ହେଲା ଆପଣଙ୍କର ହିଷ୍ଟାମାଇନ୍ ବ୍ଲକର ଆଉ ଗୋଟିଏ ଲ୍ୟୁକୋଟ୍ରାଇନ୍ ଆଣ୍ଟାଗୋନିଷ୍ଟ। ଏହା ମନେ ରଖିବେ, ଖାଇବା ଦ୍ୱାରା ମୁଖ୍ୟତଃ ଯେଉଁ ପିଲାମାନଙ୍କୁ ବାରମ୍ବାର ଥଣ୍ଡା ହେଉଥିବ, ଯେଉଁମାନଙ୍କର ଆସ୍ତମା ଥିବ, ଏୟାର ବା ପାଣି ଏକ୍ସପୋଜରେ ବାରମ୍ବାର ଥଣ୍ଡା ହୁଏ, ଏଇଭଳି କଣ୍ଡିସନରେ ଆପଣ ଏ ମଣ୍ଟ୍ରାଲ ସିରପ 5 ml ସନ୍ଧ୍ୟାରେ ଖାଲି ପେଟରେ ଦେବା ଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ କିଛିଟା କି ପଏଣ୍ଟ, କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଆପଣ ଯଦି ବାରମ୍ବାର ଥଣ୍ଡା ହୁଏ, ଆପଣ ଆଣ୍ଟିବାୟୋଟିକ୍ ବ୍ୟବହାର କରିବେ। ଅବଭିୟସଲି ଥଣ୍ଡା ନ କମିଲେ ଆପଣ ବ୍ୟବହାର କରିବେ ବା ଡକ୍ଟର ଆପଣଙ୍କୁ ଦେବେ। କିନ୍ତୁ ମନେ ରଖିବେ, ଯଦି ଆପଣ ଆଣ୍ଟିବାୟୋଟିକ୍ର ବ୍ୟବହାର କରିବେନି, ତାହେଲେ ଆପଣ ମଣ୍ଟ୍ରାଲ ସିରପକୁ ଆପଣ ସନ୍ଧ୍ୟାରେ ଖାଲି ପେଟରେ ଦିଅନ୍ତୁ, ଯାହାଫଳରେ ପିଲାଙ୍କୁ ଫର୍ଦର ଥଣ୍ଡା ହେବ ନାହିଁ। ଯେଉଁ ପିଲାମାନଙ୍କୁ ବାରମ୍ବାର ଏଟାକ୍ ହେଉଥିବ, ତାଙ୍କୁ ହେବ ନାହିଁ। ମୁଖ୍ୟତଃ ଯେଉଁମାନଙ୍କ ବାରମ୍ବାର କାଶ ଏବଂ ସର୍ଦ୍ଦି ହୁଏ, ଏହି କ୍ଷେତ୍ରରେ ଏ ମଣ୍ଟ୍ରାଲ ସିରପ ବହୁତ ଇଫେକ୍ଟିଭ। କିଛି ଏଇଭଳି ଭଲ ଭିଡ଼ିଓ ପାଇଁ ରାକେଶ ହେଲ୍ଥ ଟିପ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ରାକେଶ ହେଲ୍ଥ ଟିପ୍ ଓଡ଼ିଆ ପେଜ୍କୁ ଫେସବୁକ୍ରେ ଫଲୋ କରିବେ ଏବଂ ଏ ଭିଡ଼ିଓକୁ ଆପଣ ନିଶ୍ଚିତ ସେୟାର କରିବେ।